ଭିତରଛୁ ମଧୁସୂଦନ ମହାପାତ୍ର ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଥିଲେ। ସେ ମହାପ୍ରଭୁଙ୍କ ପ୍ରତି ସମର୍ପିତ ଥିଲେ ଏବଂ ତାଙ୍କର ସେବା ପୁରା ସମ୍ପୂର୍ଣ୍ଣ ଜୀବନ ସାରା ସେ ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଥିଲେ। ବଡ଼ ଖୁସିର କଥା, 12 ବର୍ଷ ଧରି ତାଙ୍କର ସେଇ ସ୍ମୃତି ସଂସଦ ତାଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ତାଙ୍କର ଯେଉଁ ସେବା ମନୋଭାବ ସମସ୍ତଙ୍କୁ ଗୋଟେ ପ୍ରେରଣା ଦେଇଛି। ଅନ୍ୟ ଯେଉଁ ପରବର୍ତ୍ତୀ ପିଢ଼ି ଯେଉଁମାନେ ଅଛନ୍ତି ତାଙ୍କ ଆଦର୍ଶ ଏବଂ ତାଙ୍କର ବ୍ୟବହାର ତାଙ୍କର ଆଚରଣ ଉଚ୍ଚାରଣ ଯାହା ସମାନତା ଥିଲା ତାକୁ ସେମାନେ ଅନୁସରଣ କରୁଛନ୍ତି। ମୁଁ ଭାବୁଛି ଯଦି ଏଇଭଳି ଆମେ ଯାହା ସଂସ୍କାର କରିବା ପାଇଁ ଚାହୁଁଥିଲେ ସଂସ୍କାର ଯଦି ଶିଖିବା କଥା ତାହେଲେ ନିଶ୍ଚିତ ଭାବରେ ଭିତରଛୁ ମହାପାତ୍ରଙ୍କ ମଧୁସୂଦନ ମହାପାତ୍ରଙ୍କର ଗୋଟେ ସଂସ୍କାରଯୁକ୍ତ ଜୀବନ ଥିଲା। ଏବଂ ବଡ଼ ସୌଭାଗ୍ୟର କଥା ଯେ ଏବଂ ଭାଗ୍ୟର କଥା ମୁଁ ଏଠି ମଧ୍ୟ ତାଙ୍କ ଗହଣରେ ଆଜି ଉପସ୍ଥିତ ରହି ତାଙ୍କୁ ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରିପାରିଛୁ। ଏବଂ ଯେତିକି ସୁଧୁବୃନ୍ଦ ରହିଥିଲେ ସମସ୍ତେ ତାଙ୍କ ସମ୍ପର୍କରେ କହିଲେ ଏବଂ ବାସ୍ତବରେ ଏଇଭଳି ଯଦି ଆମର କାର୍ଯ୍ୟକ୍ରମକୁ ଆମେ ଯେଉଁ ପୂଜାର ଯେଉଁ ସମ୍ମାନକୁ ଆଗେଇ ନେବା ତାହେଲେ ନିଶ୍ଚିତ ଭାବରେ ଆମର ସମାଜ ମଧୁମୟ ଏବଂ ଗୋଟେ ପ୍ରଗତିଶୀଳ ସମାଜ ହୋଇପାରିବ। ଅତିଥିମାନଙ୍କ ଭିତରେ କିଛି ଅତିଥି ତାଙ୍କ ଅଭିଭାଷଣରେ ରଖିଲେ ଯେ ଯେଭଳି ରାକ୍ଷୀ ଗୁଣ୍ଠି ଆଉ ଅନ୍ୟାନ୍ୟ ମହାପୁରୁଷମାନଙ୍କର ସରକାରୀ ସ୍ତରରେ କାର୍ଯ୍ୟକ୍ରମ କରାଯାଉଛି ତ ଏଭଳି ଭିତର ସବୁ ମଧୁସୂଦନଙ୍କର କରାଯାଉ ଏ ସମ୍ପର୍କରେ ନିଶ୍ଚିନ୍ତ ଭାବରେ ପୂଜ୍ୟ ପୂଜାର ଆମର ତ ବିଭିନ୍ନ ସମୟରେ ପୂଜ୍ୟ ପୂଜାର ମହନୀୟତାକୁ ଆମେ ପ୍ରତିପାଦିତ କରୁଛନ୍ତି। ଆପଣମାନେ ଜାଣିଛନ୍ତି ସ୍ୱାଧୀନତା ସଂଗ୍ରାମୀ ବା ବୀରପୁରୁଷମାନଙ୍କର ବିଭିନ୍ନ ସମୟରେ ହୋଇଛି, ତେଣୁ ଯଦି ସେଇଭଳି ସମୟ ଆସେ ନିଶ୍ଚିନ୍ତ ଭାବରେ ସରକାର ହୁଅନ୍ତୁ ବା ଆମର ପ୍ରଶାସନ ହେଉ ଶ୍ରୀମନ୍ଦିର ପ୍ରଶାସନ ଏ ସମ୍ପର୍କରେ ମଧ୍ୟ ଉପଯୁକ୍ତ ପଦକ୍ଷେପ ନେଇପାରିବେ। ଧନ୍ୟବାଦ।